ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ତମ ସାହୁ ଘର ଝିଅ ଚ୍ୟାନେଲକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜି ବନେଇବା ଭେଜ୍ ସୁପ୍। ତ ମୁଁ ଏଠି ଭେଜ୍ ସୁପ୍ ବନେଇବା ପାଇଁ ନେଇଛି ଛୋଟ ଛୋଟ କାଟି ରଖିଥିବା ବନ୍ଧାକୋବି, ମଟର ଛୁଇଁ, ଗାଜର, କ୍ୟାପ୍ସିକମ୍, ଛତୁ, ପିଆଜ ପତ୍ର ଆଉ କିଛି ବିନ୍ସ, ଚୁନ ଚୁନ କାଟି ରଖିଥିବା ଅଦା, ରସୁଣ, ଧନିଆ ପତ୍ର ଆଉ ପିଆଜ। କରେଇରେ କିଛି ତେଲ ପକାଇ ତେଲ ଗରମ ହେଇ ଆସିଲେ ଅଦା ଆଉ ରସୁଣକୁ ଦେଇକି କିଛି ସମୟ ଲାଲି ହେବା ପର୍ଯ୍ୟନ୍ତ ଭାଜି ନେଲା ପରେ ଆମେ ସେଥିରେ ପିଆଜ ପକାଇ କିଛି ସମୟ ଭାଜି ନେଇ କଟା ହେଇ ରଖିଥିବା ଛତୁକୁ ପକାଇ କିଛି ସମୟ ଭାଜି ନେବା। ଭାଜି ହେଇ ଆସିଲେ ଆମେ ସେଥିରେ ପିଆଜ ପତ୍ର, ବିନ୍ସ, ଗାଜର, କ୍ୟାପ୍ସିକମ୍ ଆଉ ବନ୍ଧାକୋବିକୁ ଦେଇ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଭାଜି ହେଇ ଆସିଲେ ଆମେ ସେଥିରେ ମଟର ଛୁଇଁ ଦେଇ ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇ ଆମେ ସେଥିରେ ଆବଶ୍ୟକ ଅନୁସାରେ ପାଣି ପକାଇଦେବା। ମୁଁ ଏଠାରେ 3-4 କପ୍ ପାଣି ନେଇଛି। ଆପଣମାନେ ଆପଣଙ୍କ ହିସାବରେ ପାଣି ଦେବେ। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ, 2-3 ଚାମଚ ମୁଁ ଏଠାରେ ଲୁଣ ନେଇକି କିଛି ସମୟ ଗୋଳେଇ ଦେଲା ପରେ ଗୋଲମରିଚ ଗୁଣ୍ଡ ଦେଇକି ଆମେ ଗୋଳେଇ ନେବା। ତାପରେ ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍ ଦେଇକି ଆମେ କିଛି ସମୟ ଗୋଳେଇ ନେଲା ପରେ ଆମେ ସେଥିରେ ଭିନେଗାର ଚାମଚ ପକାଇଦେବା। ତାପରେ ଏଇଠି ଗୋଟେ ସ୍ଲରି ଚାଲନ୍ତୁ ବନେଇ ନେବା। 2 ଚାମଚ କର୍ଣ୍ଣଫ୍ଲୋରରେ କିଛି ପାଣି ଦେଇକି ଆମେ ଗୋଟେ ସ୍ଲରି ବନେଇ ନେବା ବହଳିଆ। ପାଣି ଫୁଟି ଆସିଲେ ଆମେ କର୍ଣ୍ଣଫ୍ଲୋର ସ୍ଲରିକୁ ପକାଇକି ବହଳିଆ ହେବା ପର୍ଯ୍ୟନ୍ତ ଆମେ ଗୋଳେଇ ନେବା। ଦେଖନ୍ତୁ, ଆମର ବହଳିଆ ହେଇ ଆସିଲାନି। ତ ଆମର ରେଡ଼ି ହେଇଗଲା very tasty and healthy soup. ତ ଆପଣମାନେ ବି ଏହାକୁ ଘରେ ବନାନ୍ତୁ ଓ ଏହାର ମଜା ନିଅନ୍ତୁ। ଧନ୍ୟବାଦ।